ଏ ଆ ବାଲା ଗୋଟେ ଆ କହ ନାଇଁ ଫୋଟ ଫୋଟ ସାଫ କର ଦେଇ ରଖ ଏକ ପାସେ ଆପେ ସଫା କର ବୁଝେନ ତାର କାମ କର ବାସ ଉପରେ କାଟ ରଖ ଆଉ ଉପରେ ସାଫ କର ସିନିଆ ଲେଖ ସାଫ କର କପ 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 ସେ ଚିଠା ଲାଗି ଦେଖ ରଣ ତୁ ଇ ତାରେ ରଖ ଦେ ଏ ତୁ ଲାଉ ଇ ଜିନ ହାଁ ମେଣ୍ଟ ମାର ପତ୍ରୀ ମେ ମୁଧା କର ରଖ ବଚ୍ଚା କେଇ ଲା ଚାଲ ଜଲ୍ଦି କର ରଖିବା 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 ସହି ହୁଏ।